ତା ଉପରେ ଯାଇହେବନି ତା ହାଇୱେ ଯାଇଛି ନା। ଆଉ ଅଳ୍ପ ବାଟ ରହିଲା। ପଥରରେ ହେଇଯିବେ। ପାଣି ଆମେ ଆସି ପହଞ୍ଚିଗଲୁ। କିଏ କଲ୍ କରିଥିଲେ? ଯିବା ନେବେ ଯିବା ନା ଏକା ଯିମି। ଏଇଟା ଯେଉଁ ଉପରକୁ ଯାଇଛୁ ଉପରକୁ ଏଇଠି ବୁଲିବା ପାଇଁ ଆସିଛୁ ଆମେ। ଆସ
ବେକାର ଅନ୍ଧାର ହେଇଗଲାଣି ତା ଉପରୁ ଚଢ଼ି ହେବନି କାହିଁ ଚଢ଼ୁ ଦେଖିବି ବାହାରେ ଜାଗାରେ କେବେ ଏଇ ପାହାଡ଼ ଜଙ୍ଗଲ ଏରିଆକୁ ଆମେ ବୁଲିବା ପାଇଁ ଆସିଛୁ ରାସ୍ତାରେ ଯାଉଥିଲୁ ତ ସାଇଡ଼ରେ ଦେଖିଲି ପାହାଡ଼ ବୁଲିବା ପାଇଁ ପଳେଇ ଆସିଲି ଉପରକୁ ଯାଇପାରିବିନି ଇଆଡ଼େ ଆଉ ଥରେ ଆସିଲେ ସୁଇମିଂ ପୁଲ୍କୁ ଯିବା ଗାଧେଇନି ସେଠି ପୁରା ପାଖରେ ସୁଇମିଂ ପୁଲ୍ଟା ପାହାଡ଼ ଉପରକୁ ଯାଇ ହେଇଥାନ୍ତା ସନ୍ଧ୍ୟା ହେଲାଣି ବେବି ମୋତେ ନେଉନା ଯିବା चाल थोड़ी वीडियो ଭଲ ଲାଗିଲା ଆଉ ଟିକେ ଭଲ ଲାଗିଲା ଏଇପଟେ ରାସ୍ତାଟା ଯିବା ପାଇଁ ସେପଟେ ଅନ୍ଧାର ଟିକେ ଟିକେ ହେଇଗଲା ଆମେ ଫେରିଲୁ ରାତି ନ ହେଇଥିଲେ ଆଉ ଟିକେ ବୁଲିକି ଆସିବା भी अच्छे किसी है बोधे मार्केट पूरा जाम।